ପଦ୍ମ ଫୁଲ ପୂଜାରେ ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। ଏହା ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ଶାରଳାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପୂଜାରେ ମନ୍ଦାର ଫୁଲ ବ୍ୟବହାର କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ମା କାଳୀ ଏବଂ ମା ମଙ୍ଗଳାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ। ଧଳା ରଙ୍ଗର ଫୁଲରେ ବିଷ୍ଣୁଙ୍କୁ ପୂଜା କରାଗଲେ କଲ୍ୟାଣକାରୀ ହୋଇଥାଏ। ଏହି ଧଳା ଫୁଲ ନାରାୟଣଙ୍କର ପ୍ରିୟ ପୁଷ୍ପ ହୋଇଥାଏ। ମହାଦେବଙ୍କୁ ଦୁଦୁରା ଫୁଲ, ଅରଖ ଫୁଲ, ଗାଇସ ଫୁଲ, ଚମ୍ପା ଫୁଲ, କିଆ ଫୁଲ, କଇଁ ଫୁଲ, କନିଅର ଫୁଲ ଏବଂ ମଲ୍ଲି ଫୁଲରେ ପୂଜା କରାଗଲେ ମଙ୍ଗଳକାରୀ ହୋଇଥାଏ। ଏସବୁ ତାଙ୍କର ପ୍ରିୟ ଫୁଲ ହୋଇଥାଏ। ନବଗ୍ରହଙ୍କର ପ୍ରିୟ ଫୁଲ ଯଥା ରବିଙ୍କର ଅରଖ ଏବଂ ଜବକୁସୁମ, ଚନ୍ଦ୍ରଙ୍କର ଧଳା ଫୁଲ ଏବଂ ମଙ୍ଗଳଙ୍କର ଲାଲ ରଙ୍ଗର ଫୁଲ ପ୍ରିୟ ହୋଇଥାଏ। ବୁଧଙ୍କର ସବୁଜ ରଙ୍ଗର ଫୁଲ, ଶୁକ୍ରଙ୍କର ଟଗର ଏବଂ ତରାଟ ଫୁଲ, ବୃହସ୍ପତିଙ୍କର ହଳଦୀ ରଙ୍ଗର ଚମ୍ପା ଫୁଲ ପ୍ରିୟ ହୋଇଥାଏ। ସେହିପରି ଶନିଙ୍କର କଳା ବର୍ଣ୍ଣ ଅପରାଜିତା ଫୁଲ, ରାହୁଙ୍କର ନୀଳ ରଙ୍ଗର କାନସିରୀ ଫୁଲ ଏବଂ କେତୁଙ୍କର ହରଗୌରୀ ଫୁଲ ପ୍ରିୟ ହୋଇଥାଏ। ଏହି ସବୁ ଫୁଲରେ ଦେବତାଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥାଏ ତାର ବିପରୀତ ଦିଗରୁ ନମସ୍କାର କରାଯାଇଥାଏ। ଯେପରି ବିଷ୍ଣୁଙ୍କୁ ବାମ ପଟରୁ ଏବଂ ମହାଦେବଙ୍କୁ ଦକ୍ଷିଣ ପଟରୁ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। ଯେକୌଣସି ଦେବୀ ମୂର୍ତ୍ତିଙ୍କୁ ଉତ୍ତରକୁ ମୁହଁ କରି ନମସ୍କାର କରିବା ଉଚିତ ଏବଂ ଗଣେଶଙ୍କୁ ସମ୍ମୁଖରେ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରୁ ନମସ୍କାର କରିବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ଦେବୀ ଦେବତାମାନଙ୍କୁ ନମସ୍କାର କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିରକୁ କେବେ ବି ପୃଷ୍ଠ କରି ଅଥବା ପିଠି କରି ବସିବା ଅନୁଚିତ। ଏହା ଅଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଷ୍ଟିଲ ପାତ୍ରରେ କେବେ ବି କ୍ଷୀର କିମ୍ବା ଘିଅ ସହିତ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ। କ୍ଷୀରରେ କେବେ ବି ଲୁଣ ମିଶାଇ ପିଇବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ ଏବଂ ଅମ୍ଳପିତ ରୋଗ ହେବାର ସମ୍ଭାବନା ଦେଖା ଦେଇଥାଏ। ସୋମବାର ଦିନ ଲାଉ ଖାଉଥିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଗୋମାଂସ ଖାଇବା ସହିତ ସମାନ ହୋଇଥାଏ। ସୋମବାର ଦିନ କଳମ ଶାଗ ଖାଇବା ଉଚିତ ନୁହେଁ। ଏହା କେବେ ବି ଭାତରେ ବାଇଗଣ ସିଝାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଅନୁଚିତ ଏବଂ ତମ୍ବା ପାତ୍ରରେ ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ତମ୍ବା ପାତ୍ରରେ କେବେ ବି ଘିଅ ରଖିବା କିମ୍ବା ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ ଏବଂ ମଦତୁଲ୍ୟ ହୋଇଥାଏ। ଅନ୍ଧାରରେ ଭୋଜନ କରିବା ନିଷେଧ ହୋଇଥାଏ। ପ୍ରେତ ଆତ୍ମାମାନେ ଅନ୍ଧାରରେ ଭୋଜନ କରିଥାନ୍ତି ଏବଂ ଭୋଜନ କରୁଥିବା ସମୟରେ ଲାଇଟ୍ ଚାଲିଗଲେ ଖାଦ୍ୟ ପାତ୍ରରେ ହାତ ରଖିବା ଉଚିତ। ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବେ ଗୋଡ଼ ହାତ ସଫା କରି ଆସନରେ ବସି ଭୋଜନ କରିବା ଉଚିତ ଏବଂ ବିନା ଆସନରେ ଭୋଜନ କଲେ ଶରୀର ଶକ୍ତିହୀନ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଟିକିଏ ଖାଦ୍ୟ ବସୁମାତାଙ୍କୁ ଅର୍ପଣ କରିବା ଉଚିତ ଏବଂ ଖାଦ୍ୟ ହାତରେ ଧରି ଲକ୍ଷ୍ମୀଙ୍କୁ ସ୍ମରଣ କରି ଖାଇଲେ ଖାଦ୍ୟ ପ୍ରସାଦ ତୁଲ୍ୟ ହୋଇଥାଏ। ଯେଉଁ ଲୋକ ପାଦ ନ ଧୋଇ ମନ୍ଦିରରେ ପ୍ରବେଶ କରିଥାନ୍ତି ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ବର୍ଷକ ମଧ୍ୟରେ ତାଙ୍କର କୌଣସି କ୍ଷତି ହୋଇଥାଏ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭଲ ଭାବେ ଗୋଡ଼ ହାତ ଧୋଇ ବିଧିପୂର୍ବକ ଠାକୁରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିରରେ ପ୍ରାର୍ଥନା କରିବାକୁ ହେଲେ
उत्तर दिग को मुह करी करवा उचित। याद्वारा कार्य सफल होता है। मंदिर रे केबे भी ठाकुर आड़ को पिठी करी बसवा उचित नुहे एवं मंदिर चतुर्पार्श्व परिक्रमा कले मंगलकारी होता है। मंदिर रे ठाकुर को दर्शन कलापर दीप दान करी दर्शन कले मंगलकारी होता है एवं मनस्कामना पूर्ण होता है। मंदिर रे दीप दान कले यह साक्षी स्वरूप होता है एवं बिना दीपरे दर्शन कले कार्य निष्फल होता है। पूर्व दिग को मुंड करी शोइबा द्वारा बहुत शुभ होता है। याद्वारा विद्या आयु एवं धन वृद्धि होता है। दक्षिण दिग को मुंड करी शोइबा द्वारा कल्याणकारी होता है। याद्वारा विद्या बुद्धि एवं आयु वृद्धि होता है। पश्चिम दिग को मुंड दे केबे भी शोइबा उचित नुहे। याद्वारा दुश्चिंता एवं दुस्वप्न आसबार संभावना रही था। उत्तर दिग को केबे भी मुंड दे शोइबा उचित नुहे। याद्वारा मृत्यु पीड़ा एवं आयुष हानि हेबार संभावना रही था। राति रे अन्न भोजन करने द्वारा रोग सृष्टि हेबार संभावना रही था। रोगी लोक माने केबे भी राति रे अन्न भोजन करने उचित नुहे। सूर्यास्त पूर्वर भोजन कले शरीर पाई मंगलकारी होता है। याद्वारा शरीर सुस्थ रहिबा सहित निरोग रही था। अमावास्या पूर्णिमा संक्रांति एकादशी रविवार एवं गुरुवार दिन आमिष खाइबा अनुचित। याद्वारा विभिन्न रोग देखा देता है एवं बुद्धिनाश होता है। परिस्रा करि सारिबा परे पानी रे धोई करी अंग शुद्ध करवा उचित एवं शरीर को जेते पवित्र रखिबे सेते मंगलकारी होता है। रविवार एवं मंगलवार दिन केबे भी बाल दाढ़ी काटिबा अनुचित। याद्वारा बहुत दुख कष्ट भोगिबाकू पड़ता है। सोमवार दिन दाढ़ी एवं बाल काटिबा शुभ होता है। याद्वारा सुख प्राप्त होता है। बुधवार दिन बाल एवं दाढ़ी काटिले बहुत शुभ होता है। याद्वारा आयुष वृद्धि होता है ता सहित शक्ति वर्धित होता है। गुरुवार दिन दाढ़ी किंबा बाल काटिबा द्वारा अशुभ होता है एवं मानसिक शक्ति कमजोर होता है। शुक्रवार दिन दाढ़ी किंबा बाल काटिले आत्मशक्ति वृद्धि होता है किंतु ज्येष्ठ पुत्र थिले काटिबा अनुचित। याद्वारा तांकर क्षति होता है। शनिवार दिन बाल किंबा दाढ़ी काटिबा अशुभ होता है। याद्वारा ग्रह जनित पीड़ा भोगिबाकू पड़ता है। फ्रेंड्स आशा करछि भिडियोटी आपण मानकू पसंद होइतो। जदि पसंद है वीडियो को लाइक करेंगे और चैनल को सब्सक्राइब करेंगे। थैंक यू सो मच वाचिंग। जय जगन्नाथ।